ପକ୍ଷରୁ 2024 ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟର ଫଳାଫଳ ଘୋଷଣା। ଦ୍ୱିତୀୟ କ୍ୱାର୍ଟରରେ ରାଜସ୍ୱ ଅଭିବୃଦ୍ଧି ଗତବର୍ଷ ତୁଳନାରେ 61% ସହ ଏହା 12155 କୋଟିରେ ପହଞ୍ଚିଛି। ସେହିପରି ଇବିଆଇଟିଡିଏ ତିନି ଗୁଣରୁ ଅଧିକ ବୃଦ୍ଧି ହେବା ସହ ଏହା 4336 କୋଟିରେ ପହଞ୍ଚିଛି, ଯାହା 2023 ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ 1438 କୋଟି ରହିଥିଲା। ବିକ୍ରିରେ ବୃଦ୍ଧି, ଇନ୍ଧନ ଦର କମ୍ ରହିବା ଏବଂ ମର୍ଚାଣ୍ଟ ଟାରିଫ ଅଧିକ ଯୋଗୁଁ ଏହି ଅଭିବୃଦ୍ଧି ହୋଇଛି। ଏହାସହ ପ୍ୟାଟ 8 ଗୁଣା ବୃଦ୍ଧି ହେବା ସହ 6594 କୋଟି ଟଙ୍କାରେ ପହଞ୍ଚିଛି, ଯାହାକି 2023 ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ 696 କୋଟି ରହିଥିଲା। 2023 ଆର୍ଥିକ ବର୍ଷରେ ବିଦ୍ୟୁତ ଆବଶ୍ୟକତା 11 ବିଲିୟନ ୟୁନିଟ୍ ଥିବାବେଳେ ଏହା ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ 8.2 ବିଲିୟନ ୟୁନିଟ୍ରେ ପହଞ୍ଚିଛି। ବିଦ୍ୟୁତ ଆବଶ୍ୟକତା ଏବଂ ଦକ୍ଷ ପରିଚାଳନା ଯୋଗୁଁ ଆଖିଦୃଶିଆ ରାଜସ୍ୱ ଅଭିବୃଦ୍ଧି ହୋଇଛି। କନ୍ସୋଲିଡେଟେଡ୍ ରେଭିନ୍ୟୁ 26% ଅଭିବୃଦ୍ଧି ସହ 2024 ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ 23767 କୋଟି ଟଙ୍କା ରହିଛି। ଏହା 2023 ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ 18831 କୋଟି ରହିଥିଲା। ସେହିପରି ଚଳିତ ଆର୍ଥିକ ବର୍ଷ ପ୍ରଥମାର୍ଦ୍ଧରେ ଇବିଆଇଟିଡିଏ 180% ବୃଦ୍ଧି ସହ 15354 କୋଟି ଟଙ୍କା ଛୁଇଁଛି, ଯାହାକି 2023 ଆର୍ଥିକ ବର୍ଷରେ 5475 କୋଟି ରହିଥିଲା। 2023 ସେପ୍ଟେମ୍ବର 30ରେ ସରୁଥିବା ଦ୍ୱିତୀୟ କ୍ୱାର୍ଟରରେ ଏହି ଘୋଷଣା କରିଛି ଆଦାନୀ ପାୱାର ଲିମିଟେଡ୍। ଦ୍ୱିତୀୟ କ୍ୱାର୍ଟରରେ ଆଦାନୀ ପାୱାର ଲିମିଟେଡ୍ ଏବଂ ଏହାର ସହଯୋଗୀ ସଂସ୍ଥାର ହାରାହାରି ପ୍ଲାଣ୍ଟ ଲୋଡ୍ ଫ୍ୟାକ୍ଟର ରହିଛି 58.3% ଏବଂ ବିଦ୍ୟୁତ ବିକ୍ରିର ପରିମାଣ ରହିଛି 18.1 ବିଲିୟନ ୟୁନିଟ୍। 2023 ଆର୍ଥିକ ବର୍ଷରେ ପ୍ଲାଣ୍ଟ ଲୋଡ୍ ଫ୍ୟାକ୍ଟର 39.2% ରହିଥିବା ବେଳେ ବିଦ୍ୟୁତ ବିକ୍ରି ପରିମାଣ ଥିଲା 11 ବିଲିୟନ ୟୁନିଟ୍। ଦ୍ୱିତୀୟ କ୍ୱାର୍ଟରରେ ପରିଚାଳନା ପ୍ରଦର୍ଶନ ମଧ୍ୟରେ ରହିଛି 1600 ମେଗାୱାଟ କ୍ଷମତା ସମ୍ପନ୍ନ ଆଦାନୀ ପାୱାର ଝାଡ଼ଖଣ୍ଡ ଲିମିଟେଡ୍ର ଗୋଡ଼ା ଅଲ୍ଟ୍ରା ସୁପର କ୍ରିଟିକାଲ ଥର୍ମାଲ ପାୱାର ପ୍ଲାଣ୍ଟ। ଏହାଛଡ଼ା ମୁନ୍ଦ୍ରା, ଉଡୁପି, ରାୟପୁର ଏବଂ ମାହାନରେ ପ୍ଲାଣ୍ଟ କମିଶନ ହେବାର ବହୁତ କମ୍ ଦିନ ମଧ୍ୟରେ ଯଥେଷ୍ଟ ବିଜୁଳି ଉତ୍ପାଦନ କମ୍ପାନୀର ପ୍ରଦର୍ଶନରେ ବଡ଼ ଯୋଗଦାନ ରଖିଛି। ଆଦାନୀ ପାୱାର ଲିମିଟେଡ୍ ହେଉଛି ଆଦାନୀ ଗ୍ରୁପ୍ର ଏକ ଅଂଶୀଦାର କମ୍ପାନୀ, ଯାହା ଦେଶର ସବୁଠୁ ବଡ଼ ଥର୍ମାଲ ବିଦ୍ୟୁତ୍ ଉତ୍ପାଦନକାରୀ। ଗୁଜରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ଝାଡ଼ଖଣ୍ଡରେ କମ୍ପାନୀର ମୋଟ 15210 ମେଗାୱାଟ କ୍ଷମତା ସମ୍ପନ୍ନ ଥର୍ମାଲ ପାୱାର ପ୍ଲାଣ୍ଟ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।